କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଧବଡ଼ା ଗାଁରେ ଆଜି ଭୋର ସମୟରେ ଭାଲୁ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଶୌଚ ହେବାକୁ ବାହାରିଥିବା ସମୟରେ 2 ଜଣଙ୍କୁ ଭାଲୁ ଆକ୍ରମଣ କରିଥିବା ବେଳେ କ୍ଷୀର ବିକ୍ରି କରିବାକୁ ବାହାରିଥିବା ଜଣେ କ୍ଷୀର ବିକାଳୀଙ୍କୁ ଭାଲୁ ଆକ୍ରମଣ କରିଛି। ଆକ୍ରମଣରେ ଆହତମାନଙ୍କୁ ସାଇଙ୍କୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିସହ ଗତ ରାତିରେ ଗାଁର ଜଣଙ୍କ ଅଗଣାରେ ଥିବା ଏକ ବାଇକ୍କୁ ମଧ୍ୟ ଭଙ୍ଗରଜା କରିଛି ଭାଲୁ। ଗତକାଲିଠାରୁ ଗାଁରେ ଉତ୍ପାତ ମଚାଇଥିବା ଏହି ଭାଲୁ ଗାଁକୁ ପଶିବାକୁ ଉଦ୍ୟମ କରୁଥିବା ସମୟରେ ବନ ବିଭାଗ କର୍ମଚାରୀମାନେ ତାକୁ ଘୋଡ଼ାଇବାକୁ ଉଦ୍ୟମ କରିବା ବେଳେ ଜଣେ ବନ ବିଭାଗ ଗାର୍ଡଙ୍କ ବାଇକ୍କୁ ଜଙ୍ଗଲ ମଧ୍ୟକୁ ଡାଇ ନେଇଥିଲା ଭାଲୁ। ତେବେ ଏହି ଘଟଣା ପରେ ବନ ବିଭାଗ କର୍ମଚାରୀମାନେ ଜାଲ ବିଛାଇ ଭାଲୁକୁ କାବୁ କରିବାରୁ ଗାଁ ଲୋକେ ଆଶ୍ୱସ୍ତି ଲାଭ କରିଛନ୍ତି। ଏହି ଭାଲୁଟିକୁ ହଦଗଡ଼ ବନଖଣ୍ଡ ଅଣାଯାଇ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ସହ ଚିକିତ୍ସା ଚାଲିଛି। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।